ଆଖିରେ ଲୁହ, ଇଏ ଖୁସିର ଲୁହ। ପୁଅର ବିଜୟରେ ମା ଆତ୍ମବିଭୋର। ଗାଁ ପଡ଼ିଆରୁ ଅନ୍ତର୍ଜାତୀୟ ଷ୍ଟାଡିୟମ ଯାଏଁ ପୁଅର ଯାତ୍ରା, ନାଚି ଉଠୁଥିବ ମା ଆଖିରେ, କେଇଧାର ଲୁହର ପରସ୍ତ ଭିତରେ ଫୁଟି ଆସୁଛି ପୁଅର ସଂଘର୍ଷର କାହାଣୀ। ମା ଏତିକି ବୁଝିଛି, ପୁଅ ତାକୁ ଗର୍ବିତ କରିଛି, ଓଡ଼ିଶାର ଟେକ ରଖିଛି, ଭାରତ ପାଇଁ ଗୌରବ ଆଣିଛି। ଏପଟେ ଭଉଣୀ ଚିତ୍କାର କରି ଖୁସି ବ୍ୟକ୍ତ କରୁଛି। ଭାଇ ବିଜୟରେ ନିଜକୁ ସମ୍ଭାଳି ପାରୁନି, ନାଚି ଉଠୁଛି, ଭାଇ ପାଇଁ ନାରା ଦେଉଛି। କୋଠସାହି ଗାଁର ରାତି ବି ଆଜି ଦିନ ପରି ଲାଗୁଛି, କାରଣ ଏସୀୟ କ୍ରୀଡ଼ାରେ ଐତିହାସିକ ପ୍ରଦର୍ଶନ କରି ଗାଁର ପୁଅ କିଶୋର ଜେନା ରୌପ୍ୟ ପଦକ ଜିତିବା ପରେ ବିଜୟ ଉତ୍ସବ ପାଳୁଛି ଗାଁ। ପୁରୀ ଜିଲ୍ଲାର ଏକ ଛୋଟ ଗାଁରୁ ଚାଇନାର ଏସୀୟ କ୍ରୀଡ଼ା ଷ୍ଟାଡିୟମ ଯାଏଁ ଲମ୍ବା ଯାତ୍ରାର ଏହି ପଦକ ଖଣ୍ଡକ ହେଉଛି ଉଚିତ ପ୍ରାପ୍ୟ। ବହୁତ ଖୁସି ଲାଗୁଛି, ମୁଁ 3ଟା ରାତିରେ ଉଠିକିରି ମୋର ଭାରି ଖୁସି ମନ। ମୁଁ ଠାକୁରଙ୍କ ପାଖରେ ପୂଜା ପୂଜି କରିଦେଇକି ଆସିକିରି ମୋ ମନ ଭାରି ଖୁସି। ମା ପାଖ ମଥାରୁ ଫୁଲ ଖସିଲା, ମୁଁ କହିଲି ମୋ ପୁଅ ବିଜୟ ହବ, ମୋ ପୁଅର ଜୟ ପତାକା ଉଡିବ, ମୁଁ ଭାରି ଖୁସି। କାହିଁକି ନା ଆମର ଇଣ୍ଡିଆର 2-2 ମେଡାଲ ଆସିଲା, ତା ଭିତରେ ଆମ ଭାଇ ହଉଛି ସିଲଭର ମେଡାଲ ନେଇକି ଆସିଲା, ତା ପାଇଁ ଏଣ୍ଟାୟର ପରିବାର ଆମେ ଆଜି ପୁରା ସମସ୍ତେ ଏତେ ଖୁସି, ମାନେ ଯୋଉଟା କି ବ୍ୟକ୍ତ କରି ହବ ନାହିଁ, ମାନେ ଖୁସି କହି ହଉ ନାହିଁ। ଯେତେବେଳେ ଆମେ ତ ଭାବିଥିଲୁ ବୋଧ ହୁଏ, ଯେତେବେଳେ ନିରଜ ଚୋପ୍ରାଙ୍କୁ କାଟିକି ସେକେଣ୍ଡରେ ସେ ଗଲା 85+ କଲେ, ଆମେ ଭାବିଥିଲୁ ବୋଧ ହୁଏ ଫାର୍ଷ୍ଟ ପୋଜିସନ ରହିବ, କିନ୍ତୁ ଫାଇନାଲ ରାଉଣ୍ଡ ସୁଦ୍ଧା ସେକେଣ୍ଡ ପୋଜିସନରେ ଆସିଲା, ସିଲଭର ମେଡାଲ ଆସିଲା, ଆଉ 2 ଯାକ ପାଇଁ ଆମେ ବେଶୀ ଖୁସି। ନିରଜକୁ ବି ଧନ୍ୟବାଦ, ଆଉ କାହିଁକି ନା ଦୁହେଁ ଗୁରୁ ଶିଷ୍ୟ, ଆଉ ଇଣ୍ଡିଆକୁ ସିଲଭର ମିଳିଲା, ଗୋଲ୍ଡ ବି ମିଳିଲା, ସବୁଠୁ ବେଶୀ ଖୁସି। ଲାଗୁଥିଲା ବିଶ୍ୱ ବିଜେତା, ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ନିରଜ ଚୋପ୍ରାଙ୍କୁ ମଧ୍ୟ ପରାସ୍ତ କରି ସ୍ୱର୍ଣ୍ଣ ଜିତିବେ କିଶୋର। ପୁରା ଦେଶ ନିରଜଙ୍କଠାରୁ ଏସିଆନ ଗେମ୍ରେ ସ୍ୱର୍ଣ୍ଣ ପଦକ ଅପେକ୍ଷାରେ ଥିବା ବେଳେ ପୁରୀ ଜିଲ୍ଲାର କିଶୋର ଜେନା ତୃତୀୟ ପ୍ରୟାସରେ ସବୁ କିଛି ଓଲଟ ପାଲଟ କରିଦେଇଥିଲେ। ସେ 86.77 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗି ନିରଜ ଚୋପ୍ରାଙ୍କୁ ଦ୍ୱିତୀୟ ସ୍ଥାନକୁ ଠେଲି ଦେଇଥିଲେ, ହେଲେ ଚତୁର୍ଥ ରାଉଣ୍ଡରେ ବଦଳି ଯାଇଥିଲା ରେଜଲ୍ଟ। ଚତୁର୍ଥ ଥ୍ରୋରେ କ୍ୟାରିୟର ବେଷ୍ଟ ଥ୍ରୋ 87.54 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗିଥିଲେ କିଶୋର। ସେହିପରି ନିରଜ ତାଙ୍କ ଚତୁର୍ଥ ଥ୍ରୋରେ 88.88 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରିନେଇଥିଲେ। ପ୍ରଭୁ ପ୍ରଭୁଙ୍କ ଦୟାରୁ, ମା ବିଞ୍ଜୁସରୀଙ୍କ ଦୟାରୁ ଆଜି ସେ ସେଇଆ ହିଁ କରିଛି, ଆଉ ସେଇଆ ହିଁ ପାଇଛି, ଆମେମାନେ ବହୁତ ଖୁସି। ଆଉ ମଝିରେ ମଝିରେ ଯୋଉ ଆମର ସ୍ପନ୍ଦନ ବି ବଢି ଯାଉଥିଲା, ଖାଲି ଗୋଲ୍ଡ ପାଇଯିବ ବୋଲି, କିନ୍ତୁ ଗୋଲ୍ଡ ବୋଧହୁଏ ତାର ଭାଗ୍ୟରେ ନାହିଁ ନଥିଲା, କିନ୍ତୁ ଯାହା ହଉ ନିରଜ ଚୋପ୍ରା ତ ଗୋଲ୍ଡ ପାଇଲେ, ଆମ ଇଣ୍ଡିଆର 2 ପଦକ ଆସିଲା, ଆମେ ବହୁତ ଖୁସି। ନିରଜ ଚୋପ୍ରାଙ୍କୁ ବି ଧନ୍ୟବାଦ ଦଉଛୁ, ଆଉ ଜଗନ୍ନାଥ ପ୍ରଭୁଙ୍କ ଦ୍ୱାରା ଆଜି ଏତେ ବଡ ଆଗକୁ ବଢିଲା। ସିଏ ଯେତିକି ଡେଡିକେଟ ଥିଲେ ତାଙ୍କ ଲାଇଫକୁ ନେଇକି, ତାଙ୍କ କ୍ୟାରିୟରକୁ ନେଇକି, ସେ ବହୁତ ଆଗକୁ ଯାଇଛନ୍ତି, ଆମେ ସେଥିପାଇଁ ବହୁତ ଗର୍ବ, ଆମେ ସମସ୍ତଙ୍କ ପାଇଁ ଗର୍ବ, ଯେଉଁଥିରେ ଆମେ କହିବାକୁ ଚାହୁଁଛନ୍ତି ତାଙ୍କ ଭଉଣୀ ବି ବହୁତ ଗର୍ବ, ତାଙ୍କ ପରିବାର ବି ଗର୍ବ, ଆମେ ବି ଗର୍ବ, ଗାଁ ସାରା ଗର୍ବ। ବର୍ତ୍ତମାନ ଆମେ ଚାହୁଁଥିଲୁ କି ସେ ଫାଷ୍ଟ ହୁଅନ୍ତୁ ବୋଲି, କିନ୍ତୁ ଯେଉଁଥିରେ କି ଆମର ସିଲଭର ଆଇଛି ବୋଲି, ଠିକ୍ ଅଛି କିଛି ନାହିଁ, ଆମେ ଚେଷ୍ଟା କରିବୁ କି ତାଙ୍କୁ ବି ଆମେ ଉତ୍ସାହିତ କରିବୁ ଯେ ବର୍ତ୍ତମାନ ଓଲମ୍ପିକରେ। କିଶୋର ରାଜ୍ୟର ପ୍ରଥମ ଆଥଲେଟ୍ ଭାବେ ଏହା ପୂର୍ବରୁ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ, ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ସେଠାରେ ସେ ପଦକ ଜିତି ପାରିନଥିଲେ ମଧ୍ୟ କାହାକୁ ନିରାଶ କରିନଥିଲେ, ତାଙ୍କ ପ୍ରଦର୍ଶନ ବେଶ୍ ଭଲ ଥିଲା। 84.77 ମିଟର ଜାଭେଲିନ୍ ଫିଙ୍ଗି ପଞ୍ଚମ ସ୍ଥାନରେ ରହିଥିଲେ କିଶୋର। ଏହା କିଶୋର ଜେନାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଥିଲା, ଯାହା ଏସୀୟ କ୍ରୀଡ଼ାରେ ବଦଳିଗଲା। ସବୁଠାରୁ ବଡ଼ କଥା, କିଶୋର ଅଲିମ୍ପିକ୍ସରେ ମଧ୍ୟ ଚମକିବେ, କାରଣ ସେ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। କିଶୋର ଜେନାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।